ସ୍ୱାମୀର ଫଟୋକୁ ହାତରେ ଧରି କଇଁ କଇଁ ହୋଇ କାନ୍ଦୁଛି ସ୍ତ୍ରୀ। ମଝିରେ ମଝିରେ ଲୁଗା କାନିରେ ଫଟୋକୁ ପୋଛି ଦେଉଛି। ଏ ହେଉଛି ଯାଜପୁର କୋରେଇ ବ୍ଲକ ରଣପୁର ପଞ୍ଚାୟତ ରଣପୁର ଗାଁର ବନ୍ଦନା ସାହା। ବନ୍ଦନାଙ୍କ ସ୍ୱାମୀ ନିରଞ୍ଜନ ଗାଁରେ ମୂଲ ମଜୁରୀ ଓ ଚାଷବାସ କରି ପରିବାର ପ୍ରତିପୋଷଣ କରନ୍ତି। ଗତ ସେପ୍ଟେମ୍ବର ମାସରେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେଲା। ପ୍ରଥମେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ ନିରଞ୍ଜନ। ସେଠାରେ ଚିକିତ୍ସା ପରେ ତାଙ୍କୁ ରକ୍ତ କର୍କଟ ରୋଗ ହୋଇଥିବାର ଜାଣିବାକୁ ପାଇଥିଲେ। ପରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସା ଚାଲିଥିବା ବେଳେ ନିରଞ୍ଜନଙ୍କ ମୃତ୍ୟୁ ଘଟିଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ ବନ୍ଦନା। ଛଅ ଝିଅଙ୍କୁ ନେଇ କେମିତି ଚଳିବେ ସେ ନେଇ ଚିନ୍ତାରେ। ମେଡିକାଲ ଟ୍ରିଟମେଣ୍ଟ କଲା ପରେ ସେ କହିଲେ କି ବ୍ଲଡ୍ କ୍ୟାନ୍ସର ମୋର ଯେତିକି ଜମି ବାଡ଼ି ବିକି ସୁନା ଗହଣା ବିକି ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କଲି କିନ୍ତୁ ପାରିଲିନି। ସେ 15 ଦିନ ହେଲା ମୁଁ ଛାଡ଼ି ଚାଲିଗଲିଣି। ମୁଁ କେମିତି ଛୁଆଙ୍କୁ ଧରିକି ବଞ୍ଚିବି, କେମିତି ତାଙ୍କ ଭବିଷ୍ୟତ ଉଜ୍ଜଳ କରିବି, ଖାଇବାକୁ ଦେବି, କ'ଣ ରଖିବି, କେମିତି ଯଦି ସହଯୋଗ କି ସରକାର କିଛି ସହଯୋଗ କରିବେ ତାହେଲେ ମୁଁ ଛୁଆଙ୍କୁ ଧରିକି ରହିପାରିବି। ବ୍ଲଡ୍ କ୍ୟାନ୍ସର ବିଗତ ଏଇ 20 ଦିନ ହେବ ଏକ୍ସପେକ୍ଟ କଲା ପରେ ତାଙ୍କର ଏବେ ପରିବାର ନାହିଁ ନଥିବା ଅବସ୍ଥାରେ ଅଛନ୍ତି। କିଛିଟା ସାହାଯ୍ୟ ସେମାନଙ୍କର 6ଟା ଛୁଆଙ୍କର ଚଳିବା ପାଇଁ କିମ୍ବା ପାଠ ପଢ଼ିବା ପାଇଁ କିମ୍ବା ନୀତିଦିନିଆ ଇଏ କରିବା ପାଇଁ କିଛିଟା ସାହାଯ୍ୟ ପ୍ରଦାନ କଲେ ତାଙ୍କୁ ସହାୟ ହେବ। ନିରଞ୍ଜନ ଥିଲେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ଯାହା ରୋଜଗାର କରୁଥିଲେ ସେଥିରେ ତାଙ୍କ ସ୍ତ୍ରୀ ଓ 6 ଝିଅଙ୍କୁ ନେଇ 8 ପ୍ରାଣୀ କୁଟୁମ୍ବ ଦୁଃଖେ କଷ୍ଟେ ଚଳିଯାଉଥିଲେ। ହେଲେ ନିରଞ୍ଜନଙ୍କ ମୃତ୍ୟୁ ପରେ ପିଲାଙ୍କ ପାଠପଢ଼ାରେ ଡୋରି ବାନ୍ଧିବାକୁ ବସିଲାଣି। ଯେଉଁଠି ଦେଉଳି ଦୁଇ ମୁଠା ପେଟକୁ ଦାନା ମିଳିବା କଷ୍ଟକର ହୋଇଛି ସେଠି ପାଠ ପଢ଼ିବେ ବା କେମିତି। ସେପଟେ ସ୍ଥାନୀୟ ବିଡିଓ କହିଛନ୍ତି DCPO ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଭାଇଙ୍କର ବର୍ଷ ହେଲା ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଲା ପରେ ତାଙ୍କୁ ଧୀରେ ଧୀରେ ବ୍ଲଡ୍ କ୍ୟାନ୍ସର ବି ଆଟାକ୍ ହେଲା। ପଇସା ଅଭାବରୁ ଘରେ ବି କାହିଁକି କହୁନଥିଲେ। ଆଉ 6ଟା ଝିଅ ସରକାରୀ ଚାହାନ୍ତି ସେ ଛୋଟ ଛୁଆଙ୍କ ମୁହଁକୁ ଆଉ ପାଠପଢ଼ା କ'ଣ ଭବିଷ୍ୟତ ପାଇଁ ଟିକେ ଆଗକୁ। ଏ ବିଷୟରେ ମୁଁ ଅବଗତ ଅଛି, ବ୍ଲକ ପ୍ରଶାସନ ଅବଗତ ଅଛି। ଆମେ କଲେକ୍ଟର ମ୍ୟାଡ଼ାମଙ୍କୁ ମଧ୍ୟ ଚିଠି କରିଛୁ, ତା ସାଙ୍ଗରେ ଆମେ ମଧ୍ୟ DCPO ସାଙ୍ଗେ କଥା ହେଇଛୁ, ତେଣୁ DCPO ଚିଠି ବି କରିଦେଇଛୁ। ତ୍ୱରିତ ସମାଧାନ କରିକି ଆମେ ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନ ତରଫରୁ କିଛି ଆର୍ଥିକ ସହାୟତା ମଧ୍ୟ ତାଙ୍କୁ ଯୋଗାଇ ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ତେବେ ସରକାରୀ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ନିରଞ୍ଜନଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ଏ ଅସହାୟ ପରିବାରଟି ଖୁସିରେ ଚଳିପାରିବେ। ଯାଜପୁର କୋରେଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।